ମାନେ ଯେତିକ ଯାକ ଥଣ୍ଡା ଔଷଧ ମାନେ ପୁରା ବନ୍ଧା ଥିଲା। ଏଇଟା ଯେବେଠାରୁ ଖାଇଲେଣି ମାନେ କିଛି ଆଉ ଥଣ୍ଡା ନାହିଁ, କିଛି ନାହିଁ। କ'ଣ ଔଷଧ ଖାଉଥିଲା ଆଗରୁ? ଆଗରୁ ସେ ଯେଉଁ ଏଲୋପାଥି ଖାଉଥିଲୁ, ଆଉ ଏଲୋପାଥି ବୋଲି ଆମର ଲିଭୋସିଟିଜିନ୍, ଆମର ଯେଉଁ ପାରାସିଟାମୋଲ୍, ଇଏ ଆଉ ଗୋଟେ ହେଲା କ'ଣ, ତିନିଟା ମେଡ଼ିସିନ୍ ପୁରା ବନ୍ଧା ଥିଲା। এইটা কেবেঠু নেলেন তমু কি কইলা এটা নেবাকু? এটা ଜଣେ ବନ୍ଧୁ କହିଲେ ଆମର ନେବା ପାଇଁ। ଆଉ এটা ଯେବେଠାରୁ ଏଇଟା ଖାଇଲେଣି ସେବେଠାରୁ କିଛି ଥଣ୍ଡା ନାହିଁ, କିଛି ନାହିଁ, ଛିଙ୍କ ନାହିଁ, କାଶ ନାହିଁ, ପୁରା ଓକେ।